ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନରେ କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ। ଆଜି ହେଉଛି 30 ଅକ୍ଟୋବର ମଙ୍ଗଳବାର 2018 ମସିହା। କାର୍ତ୍ତିକ ମାସ କୃଷ୍ଣପକ୍ଷ ତୁଳା 14 ଦିନ। ଆଜିର ତିଥି ନକ୍ଷତ୍ର ଷଷ୍ଠୀ ଦିବା 1:26 ପର୍ଯ୍ୟନ୍ତ, ଆଦ୍ରା ନକ୍ଷତ୍ର ପ୍ରାତଃ 6:02 ପରେ, ପୁନର୍ବସୁ ନକ୍ଷତ୍ର ରାତ୍ର 4:57 ପର୍ଯ୍ୟନ୍ତ, ମିଥୁନ ଚନ୍ଦ୍ର ରାତ୍ର 11:06 ପର୍ଯ୍ୟନ୍ତ। ନିଷିଦ୍ଧ ଖାଦ୍ୟ ନିମ୍ବ ଦିବା 1:26 ପରେ, ତାଳଭକ୍ଷ ନିଷେଧ। ଘାତଚନ୍ଦ୍ର ରାତ୍ରି 11:06 ମଧ୍ୟେ କନ୍ୟା ରାଶିର ଘାତଚନ୍ଦ୍ର। ପୁଷ୍କର ଦୋଷ ମୃତ ବ୍ୟକ୍ତିର ଏକ ପାଦ ପ୍ରାତଃ 6:02 ପରେ 2 ପାଦ, ଦିବା 1:26 ପରେ 3 ପାଦ ଏବଂ ରାତ୍ର 4:57 ପରେ 2 ପାଦ ପୁଷ୍କର ଦୋଷ। ଶାନ୍ତି କରଣୀୟ। ଶୁଭବେଳା ସୂର୍ଯ୍ୟୋଦୟରୁ ପ୍ରାତଃ 6:35 ମଧ୍ୟେ, ସକାଳ 7:20ରୁ ଦିବା 11:27 ମଧ୍ୟେ, ରାତ୍ର 7:42ରୁ 8:33 ମଧ୍ୟେ। ମେଷରାଶି। ଦେହ ଓ ମନ ସୁସ୍ଥ ରହିବ, କର୍ମକ୍ଷେତ୍ରରେ ଚଞ୍ଚଳ ରହିବେ ଓ ସଫଳତା ପ୍ରାପ୍ତ ହେବ। ମୂଲ୍ୟବାନ ଦ୍ରବ୍ୟ ଲାଭ ଯୋଗ ରହିଛି। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ବ୍ୟବସାୟରେ ପ୍ରତିଦ୍ୱନ୍ଦ୍ୱିତା ଲାଗି ରହିବ। ପ୍ରତିକାର ଭଗବାନ ହନୁମାନଙ୍କୁ ଦର୍ଶନ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଦେହ ଓ ମନ ଭଲ ରହିବ ନାହିଁ, ବ୍ୟସ୍ତତା ଭିତରେ ଦିନ କାଟିବେ। କର୍ମକ୍ଷେତ୍ରରେ ବିଫଳତାର ଯୋଗ ରହିଛି। ଆୟ ମଧ୍ୟମ ହେବ। କୌଣସି ଦ୍ରବ୍ୟ ଚୋରି ହଜି କିମ୍ବା ନଷ୍ଟ ହୋଇପାରେ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। ବ୍ୟବସାୟରେ ଅଧିକ ପୁଞ୍ଜିନିବେଶ କରି ସ୍ୱଳ୍ପ ଲାଭ ପାଇବେ। ପ୍ରତିକାର ତୁଳସୀ ଚଉରା ମାଟି କପାଳରେ ଲଗାଇ ଯାତ୍ରା ଆରମ୍ଭ କରନ୍ତୁ। ମିଥୁନ ରାଶି ଆମୋଦ ପ୍ରମୋଦରେ ଦିନ କାଟିବେ। ଦେହ ସୁସ୍ଥ ଓ ମନ ପ୍ରସନ୍ନ ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ମିଳିବ। ଜମିବାଡ଼ି ସମ୍ପର୍କିତ ଅସୁବିଧା ଦୂର ହେବ। ଗୁରୁଜନମାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ବ୍ୟବସାୟ ଲାଭଦାୟକ ହେବ। ପ୍ରତିକାର କଳା କୁକୁର ଓ କାଉକୁ କିଛି ଖାଇବାକୁ ଦିଅନ୍ତୁ। ଶରୀର ଆରୋଗ୍ୟ ରହିବ। କର୍ମକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଆୟ ମଧ୍ୟମ ହେବ। ପାରିବାରିକ ଜୀବନ ହର୍ଷ ଉଲ୍ଲାସରେ କଟିବ। ଆଇନ ଅଦାଲତର କାର୍ଯ୍ୟ ଆପଣଙ୍କ ସପକ୍ଷରେ ଯିବ। ବ୍ୟବସାୟରେ ଉତ୍ତମ ଲାଭ ମିଳିବ। ପ୍ରତିକାର ଚକ୍ଷୁହୀନ ଓ ବିଧବା ମହିଳାଙ୍କୁ କିଛି ମିଷ୍ଟାନ୍ନ ଖାଦ୍ୟ ଓ ଧଳା ରଙ୍ଗର ବସ୍ତ୍ର ପ୍ରଦାନ କରନ୍ତୁ। ସିଂହରାଶି ଦେହ ସୁସ୍ଥ ରହିବ ଓ ମନ ସଦା ପ୍ରଫୁଲ୍ଲ ରହିବ। ଆୟ ବ୍ୟୟ ପ୍ରାୟ ସମାନ ହେବ। କର୍ମକ୍ଷେତ୍ରରେ ଉତ୍ସାହର ସହ କାର୍ଯ୍ୟ ସମ୍ପାଦନ କରିବେ। କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଉତ୍ତମ ପ୍ରଦର୍ଶନ କରିବେ। ପ୍ରତିକାର ଘରୁ ବାହାରିବା ସମୟରେ କିଛି ଦହି ଓ ସାମାନ୍ୟ ମହୁ ଖାଇ ଯାତ୍ରା ଆରମ୍ଭ କରନ୍ତୁ। ନାନା ବାଧା ବିଘ୍ନର ସମ୍ମୁଖୀନ ହେବେ। ଶାରୀରିକ ଅସୁସ୍ଥତା ଦେଖାଦେବ। ମନ ଭାରାକ୍ରାନ୍ତ ରହିବ। କର୍ମକ୍ଷେତ୍ରରେ ବିଳମ୍ବରେ କାର୍ଯ୍ୟସିଦ୍ଧି ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା ପ୍ରଦର୍ଶନ କରିବେ। ବ୍ୟବସାୟରେ ଅଧିକ ପୁଞ୍ଜିର ଆବଶ୍ୟକତା ପଡ଼ିବ। ଘାତବାର ହେତୁ ସତର୍କତାର ସହ ଦିନଚର୍ଯ୍ୟା କରନ୍ତୁ। ପ୍ରତିକାର ବିଷ୍ଣୁଙ୍କ ମସ୍ତକରେ ଧଳା ଫୁଲ ଓ ତୁଳସୀ ଅର୍ପଣ କରନ୍ତୁ। ସାମାନ୍ୟ ଅସୁସ୍ଥତା ବୋଧ କରିବେ। ମନ ବିଷଣ୍ଣ ରହିବ। କର୍ମକ୍ଷେତ୍ରରେ କାର୍ଯ୍ୟଭାର ବୃଦ୍ଧି ପାଇବ। ପାରିବାରିକ ଜୀବନରେ ଭୁଲ ବୁଝାମଣା ଦେଖାଦେବ। ରାଜନୈତିକ ବ୍ୟକ୍ତିବିଶେଷ ସଭା ସମିତିରେ ଅପଦସ୍ଥ ହୋଇପାରନ୍ତି। ବ୍ୟବସାୟରେ ମନ୍ଥରତା ଦେଖାଦେବ। ପ୍ରତିକାର ଲାଲ ଜନ୍ଦା କିମ୍ବା ପିମ୍ପୁଡ଼ି ଚାଲୁଥିବା ଧାରରେ କିମ୍ବା ଗାତରେ କିଛି ମିଷ୍ଟାନ୍ନ ଦ୍ରବ୍ୟ ରଖିଦିଅନ୍ତୁ। ପରାମର୍ଶ ନେଇ କାମ କଲେ ସଫଳତା ପାଇବେ। ଈଶ୍ୱର ବିଶ୍ୱାସୀ ହେବେ। କର୍ମକ୍ଷେତ୍ରରେ ଖୁସି ତଥା ଶାନ୍ତିର ପରିବେଶ ଉପଲବ୍ଧ ହେବ। ଆୟ ଆଶାନୁରୂପକ ହେବ। ଦାମ୍ପତ୍ୟ ଜୀବନ ବେଶ୍ ସୁଖମୟ ହେବ। ବ୍ୟବସାୟ ଲାଭପ୍ରଦ ହେବ।
ପ୍ରତିକାର କୃଷ୍ଣ ତୁଳସୀ କିମ୍ବା କଳା ତୁଳସୀ ବୃକ୍ଷକୁ କୁଣ୍ଡରେ ଲଗାନ୍ତୁ। ଧନୁରାଶି ଦୃଢ଼ ମନୋବଳ ନେଇ ସମସ୍ତ କାର୍ଯ୍ୟ ନିର୍ବାହ କରିବେ। ନୂଆ ନୂଆ ଯୋଜନାମାନ ସ୍ଥିର କରିବେ। ବିଭିନ୍ନ ସୂତ୍ରରୁ ଭଲ ଆୟ ହେବ। କର୍ମକ୍ଷେତ୍ର ବେଶ ଆନନ୍ଦଦାୟକ ହେବ। ଦୂରଯାତ୍ରା ସଫଳ ହେବ। ବ୍ୟବସାୟରେ ଅଭିବୃଦ୍ଧି ପରିଲକ୍ଷିତ ହେବ। ପ୍ରତିକାର ଗାଈକୁ ପାଚିଲା କଦଳୀ ଓ ଗୁଡ଼ ଖାଇବାକୁ ଦିଅନ୍ତୁ। ମକର ରାଶି ମୁଣ୍ଡବିନ୍ଧା ଉଦର ପୀଡ଼ା ଭଳି ଶାରୀରିକ ଅସୁସ୍ଥତା ଦେଖାଦେବ। ମନ ଦୁର୍ବଳ ରହିବ। କର୍ମକ୍ଷେତ୍ରରେ କାର୍ଯ୍ୟ ସମ୍ପାଦନରେ ବିଳମ୍ବ ହେବ। ଆୟ ବାଧାପ୍ରାପ୍ତ ହେବ। ପଡ଼ୋଶୀଙ୍କ ସହ ମନାନ୍ତର ମତାନ୍ତର ଦେଖାଦେବ। ପ୍ରତିକାର କ୍ଷୀରରେ ସାମାନ୍ୟ ହଳଦୀ ଗୁଣ୍ଡ ମିଶାଇ ପିଅନ୍ତୁ ଓ ଯାତ୍ରା ଆରମ୍ଭ କରନ୍ତୁ। କୁମ୍ଭ ରାଶି ଦେହ ପ୍ରାୟତଃ ଭଲ ରହିବ ନାହିଁ। ମନ ଉଦାସ ରହିବ। ଆୟଠାରୁ ବ୍ୟୟ ଅଧିକ ହେବ। ଧାର କରଜ କରିପାରନ୍ତି। କର୍ମକ୍ଷେତ୍ରରେ ସହକର୍ମୀଙ୍କ ଅସହଯୋଗ ଦେଖାଦେବ। ଅଚିହ୍ନା ଅପରିଚିତ ବ୍ୟକ୍ତିଙ୍କ ଦ୍ୱାରା ଠକାମିର ଶିକାର ହେବେ। ବ୍ୟବସାୟରେ କ୍ଷତି ସହିବେ। ପ୍ରତିକାର ପ୍ରାତଃ ସ୍ନାନ ପରେ ସୂର୍ଯ୍ୟଙ୍କୁ ଜଳରାଶି ଅର୍ପଣ କରନ୍ତୁ। ଦେହ ସୁସ୍ଥ ଓ ମନ ପ୍ରସନ୍ନ ରହିବ। ଆୟ ଆଶାନୁରୂପକ ହେବ। ବିବାହ ଆଦି ଶୁଭ କାର୍ଯ୍ୟରେ ଯୋଗ ଦେବେ। ପାରିବାରିକ ଜୀବନ ଆମୋଦ ପ୍ରମୋଦରେ କଟିବ। ମହିଳାମାନେ ପୂଜାପାଠ ଦାନ କର୍ମ ପ୍ରତି ଆଗ୍ରହୀ ହେବେ। ବ୍ୟବସାୟ ଭଲରେ ଚାଲିବ। ପ୍ରତିକାର ଭଗବାନ ହନୁମାନଙ୍କୁ ଦର୍ଶନ କରନ୍ତୁ ଓ ଭିକାରୀକୁ ଲାଲ ମସୁର ଡାଲି ପ୍ରଦାନ କରନ୍ତୁ।